ଆରେ, ନୂଆ ପିଲା କି ଆଜି? ବେଟା ଆଜି ଆସିବନି କି? ଭାଇ ଆଜି ଆସିବନି, ତା ବଦଳରେ ମୁଁ ଆସିଛି। କି କଣ ଧାନ ରୁଆ ହଉଛି ନା କଣ ବଦଳିଆ ପଳେଇ ଯାଉଛ? ବାପା କହୁଥିଲେ ସାର୍ ଟ୍ୟୁସନ ପଇସା 500 ଟଙ୍କା ନେଉଛନ୍ତି, ସେଇଥିପାଇଁ ଭାଇ ବଦଳରେ ପଢା। ତମର 500 ଟଙ୍କା ଦବ ବୋଲି ପୁରା ହିସାବ ଆଉ। ସାର୍, ପରୀକ୍ଷା ପାଖେ ଆସିଲାଣି, ଆଉ ଟିକେ ସବୁ ପାଠ ଗୁଡ଼ା ରିଭିଜନ କରିଦିଅ। ବ୍ୟସ୍ତ ହବନି। ପରୀକ୍ଷା ଯୋଉ ପଡିବ, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସବୁଥିରୁ ବୁଝେଇଦେବି। ଆଜ୍ଞା ସାର୍। ପିଲେ, ବୁଝିଲ? ସାରେ, ଏଇ ପାଠ ପଢା ଅଛି। କୋଉ ପାଠ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ପିଲାଙ୍କୁ ଯେତେ ପାଠ ପଢ ପଢ, ପିଲାଙ୍କ ପାଠ ପଢିବେ? ବିଜ୍ଞାନ ପାଠ ଦେଲେ ଗଣିତ ବହି ଆଣୁଛନ୍ତି। ପିଲାଙ୍କ ମନରେ ଗୋଟେ ପାଠର ଗୋଟା ନୂଆ ପ୍ଲାନିଂ। ଘର, ଗାଡ଼ି, ସିକ୍ୟୁରିଟି ଗାର୍ଡ଼, ବଡି ଗାର୍ଡ଼ ଏସବୁ କରିବାକୁ ହେଲେ ପିଲାଙ୍କୁ ମେନ୍ ପାଠ ପଢ଼ିବା ଦରକାର। ପିଲାଙ୍କୁ ଏଇ ଟାଇପର ବୁଝେଇଲେ ଯେ କି ଗାଡ଼ି ଚଢ଼ିବୁ, ଘର ଭଲ ଘରଟେ କରିବୁ, ତୋ ପାଖରେ ବଡି ଗାର୍ଡ଼ ରହିବେ, ସବୁ କାମ। ମେନ୍ ପଇସା। ପାଠ ପଢ଼ିଲେ ତ ପଇସା ଆସିବ, ଚାକିରି କରିବ, ପଇସା ଆଣିବ, ନହେଲେ କେଉଁଠୁ ପଇସା ଆସିବ? ତେଣୁ ଏଇ ପ୍ଲାନ୍ରେ ପିଲାମାନଙ୍କୁ ବୁଝା ହେଉଥିଲା। ଦେଖୁଛ, ତିନିଟା ପିଲା ପଢ଼ଉଛି, ଟଙ୍କା 1500 ପାଉଛି। ଦେଖୁଛ, ନିଜ ପାଇଁ ପ୍ୟାଣ୍ଟ ସାର୍ଟ କରିପାରୁଛି, ଗୋଟିଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆଉ ଯଦି ଭାବୁଛ ପାଠ ପଢ଼େଇବନି, ତେଣୁ ମୋର ଆଉ ପାଠ ପଢ଼ିବାର ନାହିଁ। ରାଜମିସ୍ତ୍ରୀ କାମ କରେ, 700 ଟଙ୍କା ଆଉଛି। ସେଠି 2-3 ଦିନ କାମ କଲେ ମୋର ଆଉ ଟ୍ୟୁସନ୍ ପଇସା ହେଇଯିବ। ଆଉ ସିଆଡ଼େ ମୋର ଟ୍ୟୁସନ୍ ରାଜମିସ୍ତ୍ରୀ କାମ କରିବି, ଆଉ ଆଉ ପଢ଼ିବାର ନାହିଁ। ତମ ପିଲାଙ୍କ ପାଠ ରହିଲା। ଆଉ ତ ମାଲିକ ମାନେ, ଯିଏ ଗାର୍ଡ଼ିଆନ୍ ମାନେ ଏମିତି କହୁଛ, ଆଉ ପାଠ ପଢ଼ିବା ନାହିଁ। ମୁଁ ଯାଉଛି, ମୋର ରାଜମିସ୍ତ୍ରୀ କାମ କରିବି। ଆଉ ଆଉ ଆଜିଠାରୁ ପାଠ ପଢ଼ା ବନ୍ଦ। ଆଉ ଯିବି, ରାଜମିସ୍ତ୍ରୀ କାମ କରିବି ଆଉ। ଦିଅ, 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 ଝଲକା ଦିଅ, ଝଲକା ଦିଅ।